ଭୁବନେଶ୍ୱର ଉତ୍ତରରେ ମୁଁ ବି ଥିଲି 2014-19 ପର୍ଯ୍ୟନ୍ତ ବିଧାୟକ ଥିଲି ଏବଂ ମୁଁ କରିଥିବା କାର୍ଯ୍ୟ ବି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରି ନାହିଁ। ମୁଁ ଉଦାହରଣ ଦେଇପାରେ, ପିଇବା ପାଣି ପାଇଁ ଗୋଟିଏ ପ୍ରକଳ୍ପ ପଞ୍ଚାୟତରେ 35 କୋଟି ଟଙ୍କା ବ୍ୟୟରେ ମୁଁ 2018 କରିଥିଲି। 2024 ମସିହାରେ ମଧ୍ୟ ଲୋକମାନେ ପିଇବା ପାଣି ପାଉନାହାନ୍ତି ପଞ୍ଚାୟତରେ, ତାକୁ 3 ବର୍ଷରେ ତାକୁ କମ୍ପ୍ଲିଟ୍ କରିବାର ଥିଲା, ପୂରଣ ହୋଇପାରି ନାହିଁ। କେବଳ ସେତିକି ନୁହେଁ, ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଆପଣଙ୍କର ୱାର୍ଡ଼ ନମ୍ବର 9ରେ ଯେଉଁ ରହିଛି ଡମ୍ପିଙ୍ଗ ୟାର୍ଡ଼ଟି, ତାହାଦ୍ୱାରା ଭୁବନେଶ୍ୱର ଉତ୍ତର ଅର୍ଦ୍ଧାଧିକ ଲୋକ ସଂକ୍ରମିତ, ସେମାନଙ୍କର ଦୁର୍ଗନ୍ଧରେ ରହିପାରୁନାହାନ୍ତି ଏବଂ ପାଣି ରିଚାର୍ଜ ଯେଉଁ ହେଉଛି, ରିଚାର୍ଜ ୱାଟରକୁ ମଧ୍ୟ ତାହା ସଂକ୍ରମିତ କଲାଣି ପାଖଆଖ ଅଞ୍ଚଳରେ ରହୁଥିବା ଲୋକମାନେ। ସେମାନଙ୍କର ବହୁତ ତାଙ୍କର ଯେଉଁ ପ୍ରକାର ଅବସ୍ଥାରେ ଅଛନ୍ତି ତାହା ନ କହିଲେ ଭଲ। ସ୍ୱାସ୍ଥ୍ୟ ଏବଂ ଆମର ଯେଉଁ ରହିଛି ପରିବେଶ ପ୍ରତି, ଇଏ ଗୋଟେ ଗୁରୁତର ଆହ୍ୱାନ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ଆମେ କହୁଛେ ଯେ ବୃକ୍ଷରୋପଣ ଆମେ କରିବା, ପରିବେଶର ଦାୟିତ୍ୱ ନେବା, କିନ୍ତୁ ଶିଖରଚଣ୍ଡୀ ଭଳି ଜାଗାରେ ଆମେ କୌଣସି ଜାଗାରେ ବିକାଶକୁ ବିରୋଧ କରୁନୁ, କିନ୍ତୁ ଯେଉଁଭଳି ଭାବରେ ତାକୁ ଗଛ ସବୁ କଟାଗଲା, ତାକୁ ଗୋଟେ ଲଣ୍ଡା ପାହାଡ଼ କରାସରିଲାଣି ଏବଂ ଶେଷରେ ବସ୍ତି ବାସିନ୍ଦାମାନେ ମଧ୍ୟ ଭୁବନେଶ୍ୱର, ସେମାନେ ବହୁତ ଦିନରୁ ରହିଛନ୍ତି ମୂଳ ବାସିନ୍ଦା, ସାଲିଆ ସାହିଠୁ ଆରମ୍ଭ କରି ବହୁତ ଗୁଡ଼ିଏ ବସ୍ତି ଅଛି, ସେଠି ଯେଉଁଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ପଟା ଦେବାକୁ କହି ପ୍ରତାରଣା କରାଯାଇଛି, ସେଇଟାକୁ ମଧ୍ୟ ସେମାନେ ଗୁରୁତ୍ୱର ସହିତ ନେଇଛନ୍ତି। ଭାରତୀୟ ଜନତା ପାର୍ଟି କଥା ରଖିଛି, ଆମର ବି ଇସ୍ତାହାର ବାହାରିବ, ଆମେ ସେମାନଙ୍କର ଦାୟିତ୍ୱ ନେବୁ। ତେଣୁ ଏସବୁ ଯେଉଁ ଗୁଡ଼ିକ ରହିଛି ଅସଙ୍ଗତି, ତାକୁ ନିଶ୍ଚିତ ଭାବରେ ପୂରଣ କରାଯିବ। ମୁଁ ଯେଉଁ ଅଞ୍ଚଳକୁ ଯାଉଛି, ବସ୍ତି ଠାରୁ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ, ୱାର୍ଡ ପର୍ଯ୍ୟନ୍ତ, ମୁଁ ଅନୁଭବ କରୁଛି ଲୋକମାନେ ଗୋଟେ ପରିବର୍ତ୍ତନ କରିବା ପାଇଁ ସଂକଳ୍ପ କରିଛନ୍ତି। ନିଶ୍ଚିତ ଭାବରେ ଡବଲ ଇଞ୍ଜିନ ସରକାର ହେବ, କେନ୍ଦ୍ରରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ତୃତୀୟ ଥର ପାଇଁ ଆସିବେ ଏବଂ ଓଡ଼ିଶାରେ ବି ପରିବର୍ତ୍ତନ ହେବ, ସେଥିରୁ ଭୁବନେଶ୍ୱର ବାଦ ପଡ଼ିବନି। ଭୁବନେଶ୍ୱର ସାଂସଦ ନିର୍ବାଚନ ମଣ୍ଡଳୀ ଓ ସଂସଦୀୟ କ୍ଷେତ୍ର, ଭୁବନେଶ୍ୱରର ଉତ୍ତର ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ ଲୋକମାନେ ଯୋଡ଼ି ପଦ୍ମ କେନ୍ଦ୍ରକୁ ଏବଂ ରାଜ୍ୟକୁ ମଧ୍ୟ ନିଶ୍ଚିତ ଭାବରେ ଦେବେ, ଏ ବିଶ୍ୱାସ ମୋର ଅଛି। ଭାରତୀୟ ଜନତା ପାର୍ଟି ଯୁବକମାନଙ୍କୁ ଅଗ୍ରାଧିକାର ଦେଉଛି ଏବଂ ଯେଉଁମାନେ କାମ କରିବେ, ଯେଉଁମାନେ ଆଗାମୀ ଓଡ଼ିଶା ଗଠନ କରିବେ, ଓଡ଼ିଶା ଭାରତ ଗଠନ କରିବେ, ସେମାନଙ୍କୁ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି କାମ କରିବା ପାଇଁ, ଦଳ ପାଇଁ ସୁଯୋଗ ଦେଉଛି। କାରଣ ଭାରତବର୍ଷ ଗୋଟେ ଯୁବକମାନଙ୍କର ଦେଶ, ପାଖାପାଖି 16-34-35 ବର୍ଷ ଭିତରେ ଆମର ରହୁଛନ୍ତି 60% ଲୋକ ରହୁଛନ୍ତି, ତେଣୁ ଆମେ ଯୁବକମାନଙ୍କୁ ନିଶ୍ଚିତ ଭାବରେ ଆଗକୁ ବାଟ କଢ଼େଇବାର ଅଛି। ଅପରପକ୍ଷେ ବିଜୁ ଜନତା ଦଳ ଯେଭଳି ଭାବରେ ଗୋଟେ ପରିବାର ଜଣେ ଅଛି ଯେ ଆଉ ଜଣଙ୍କୁ ଦିଆଯାଉ, ଏ ଯେଉଁ କରିଛନ୍ତି ପ୍ରାୟ 33 ଜଣ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ, ପରିବାରର ଲୋକମାନଙ୍କୁ ଟିକେଟ୍ ଦିଆଯାଇଛି। ସେଠି ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ କାମ କରୁଛନ୍ତି, ସେମାନେ ତ ଫେର ଲୋକମାନଙ୍କ ପାଇଁ ତାଙ୍କର କିଛି କମିଟମେଣ୍ଟ ଅଛି। ତେଣୁ ଇଏ ହେଉଛି ପାର୍ଥକ୍ୟ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ। ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତାମାନଙ୍କୁ ଦେଉଛି, ସାଧାରଣ ଲୋକଙ୍କୁ ଗଣତାନ୍ତ୍ରିକ ଉପାୟରେ ସୁଯୋଗ ଦେଉଛି ସେବା କରିବାର ଲୋକମାନଙ୍କୁ, ଅପରପକ୍ଷେ ବିଜୁ ଜନତା ଦଳ ସେପରି କରୁନାହିଁ। ଶୁଣନ୍ତୁ, ସେ ଜଣେ ବରିଷ୍ଠ ନେତା, ସେ ତାଙ୍କ ବିଷୟରେ ସେ ଯାହା ନିଷ୍ପତ୍ତି ନେଇପାରିବେ ତାଙ୍କର ସେଟା ବିଚାରାଧୀନ, ତେଣୁ ମୁଁ ସେ ବିଷୟରେ ମନ୍ତବ୍ୟ ଦେବିନି। କିନ୍ତୁ ସେ ଜଣେ ସେ ଯାହା ନିଷ୍ପତ୍ତି ନେବେ ତାକୁ ମୁଁ ସ୍ୱାଗତ କରିବି। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।